ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତନ୍ତ୍ରମନ୍ତ୍ର ବିଦ୍ୟାରେ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଏମିତି ମୋହିନୀ ପ୍ରୟୋଗ ବତାଇବୁ, ଆପଣମାନେ ଘରେ ବସି ନିଜେ ମଧ୍ୟ ମୋହିନୀ ବା ବଶୀକରଣ ମନ୍ତ୍ର ପ୍ରୟୋଗ କରିପାରିବେ। ମୋହିନୀ ବା ବଶୀକରଣ ପ୍ରୟୋଗ କରିବାକୁ ହେଲେ ଆପଣମାନଙ୍କୁ ଗୋଟିଏ ମାଟିର ଦୀପ ଏବଂ ଇଲାଚି ଏବଂ ଲବଙ୍ଗ ଆପଣଙ୍କ ପାଖରେ ଥିବା ଦରକାର। ଏହି ତିନୋଟି ସାମାନ ଆପଣଙ୍କ ପାଖରେ ଥିବା ଦରକାର। ଏ ତିନୋଟି ସାମାନ ଥିଲେ ଆପଣମାନେ ଘରେ ବସି ନିଜେ ମଧ୍ୟ ପ୍ରୟୋଗ କରିପାରିବେ ଏହି ମୋହିନୀ ମନ୍ତ୍ର ଏବଂ ବଶୀକରଣ ମନ୍ତ୍ର ବିଧି। ଆପଣମାନେ ଏହି ବଶୀକରଣ ମାଧ୍ୟମରେ ଆପଣମାନେ ଆପଣ ପତି ପତ୍ନୀ ବା ପୁଅ ଝିଅ ଏବଂ ଆପଣ ପ୍ରେମିକା ବା ପ୍ରେମିକକୁ ମୋହିତ ବା ବଶୀକରଣ କରିପାରିବେ। ଆପଣମାନେ ଯଦି ମୋହିନୀ ବା ବଶୀକରଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଘରେ ବସି ନିଜେ ମଧ୍ୟ ପ୍ରୟୋଗ କରିପାରିବେ। ଏହି ବଶୀକରଣରେ, ମୋହିନୀ ମନ୍ତ୍ରରେ ଆପଣମାନେ କୌଣସି ସାଧନା କରିବାକୁ ପଡ଼ିବ ନାହିଁ, କୌଣସି ଗୁରୁର ଆବଶ୍ୟକ ନାହିଁ। ଆପଣମାନେ ଯଦି ଏହି ମୋହିନୀ ମନ୍ତ୍ର ବା ବଶୀକରଣ ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ବିଦ୍ୟା, ବଶୀକରଣ ସିଦ୍ଧି ଶିଖେଇଥାଉ ଏବଂ ଅପଲୋଡ଼ ମଧ୍ୟ କରିଥାଉ, ଯାହାଦ୍ୱାରା ଆପଣମାନେ ଦେଖିକି ମଧ୍ୟ ପ୍ରୟୋଗ କରିପାରିବେ। ସର୍ବପ୍ରଥମେ ଆପଣମାନେ ମାଟିର ଦୀପ ଜଳାଇବେ ଏବଂ ଦୁଇଟି ଲବଙ୍ଗକୁ ସେହି ମାଟି ଦୀପରେ ଦେଇଦେବେ ଏବଂ ଆପଣ ଯେଉଁ ବ୍ୟକ୍ତିଙ୍କୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତା ନାମ 11 ଥର ନେବେ ଏବଂ ସେହି ଦୀପରେ ଇଲାଇଚିକୁ ଜଳାଇ ଦେବେ। ଦୀପ ଜଳିକି ନ ସରିବା ପର୍ଯ୍ୟନ୍ତ ଆପଣମାନେ ଯାହାକୁ ବଶୀକରଣ ବା ମୋହିନୀ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିର ନାମ ନେବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ ମନ ସ୍ଥିର ରଖିବାକୁ ପ୍ରୟୋଗ କରିବେ, ନହେଲେ ହେବ ନାହିଁ। ଏହି ବିଧିଟା ଆପଣମାନଙ୍କୁ ମଙ୍ଗଳବାର ରାତିରେ କରିବାକୁ ପଡ଼ିବ ଏବଂ ସକାଳରେ ଆପଣମାନେ ଯେଉଁଠିକୁ ଗାଧୋଇବା ପାଇଁ ଯାଆନ୍ତି, ସେଇଠି ଏହି ବିଧିକୁ ଓହ୍ଲାଇ ଦେଇ ଆସିବେ ଏବଂ ଦେଖିବେ ଆପଣମାନଙ୍କର କାମ ହୋଇଯାଇଥିବ। ଏହି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।